ହିନ୍ଦୁ ପରିବାରର ପରିଚୟ। ମା ବୃନ୍ଦାବତୀ, ତୁଳସୀ ଚୌରା, ତୁଳସୀର ଉପଦେତାର ପ୍ରମାଣ ଦେଇଛି ବିଜ୍ଞାନ। ମାତ୍ର ଅନାଦି ଅନନ୍ତ କାଳରୁ ବୃନ୍ଦାବତୀ ଆମ ମା। କ'ଣ କଲେ ଉପାୟ? ମା ବୃନ୍ଦାବତୀଙ୍କ ମିଳିବ ଅପାର କରୁଣା। ଧନ ଜନ ଗୋପଲକ୍ଷ୍ମୀରେ ଆପଣ ହେବେ ପୂର୍ଣ୍ଣ। ଏଥରର ମହା ଉପାୟରେ କ'ଣ କଲେ ଉପାୟ? ମା ବୃନ୍ଦାବତୀଙ୍କର ମିଳିବ ଅପାର କରୁଣା। ଡକ୍ଟର ମନୋଜ ଲେଙ୍କାଙ୍କ ସହିତ ଦେଖନ୍ତୁ ଏବଂ ସିଧାସଳଖ ଲାଇଭ୍‌ରେ କଥା ହେବା ପାଇଁ ସ୍କ୍ରିନ୍‌ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମହା ଉପାୟ, ସମସ୍ୟା ସମାଧାନର ସରଳ ସୂତ୍ର। 14 ଡିସେମ୍ବର ଶନିବାର ସକାଳ 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।